ବ୍ରଜରାଜନଗର ପାଇଁ କଂଗ୍ରେସର ଷ୍ଟାର ପ୍ରଚାରକ ତାଲିକା ଘୋଷଣା ହୋଇଛି। 40 ଜଣିଆ ତାଲିକା ହୋଇଛି ପ୍ରସ୍ତୁତ। ଛତିଶଗଡ଼ର କିଛି ମନ୍ତ୍ରୀ ଏହି ତାଲିକାରେ ଅଛନ୍ତି। ତେବେ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ ଜିତିବା ଲାଗି। ରାହୁଲ ପଚାରିଲେ ଆପଣ କାହିଁକି ଦାୟିତ୍ୱ ଜାରି ରଖିବେ ନାହିଁ? ମୁଁ କହିଲି ମୋର ସ୍ୱାସ୍ଥ୍ୟଗତ କାରଣରୁ ମୋତେ ଅବ୍ୟାହତି ଦିଅନ୍ତୁ। ଡାକ୍ତର ମୋତେ କହିଛନ୍ତି 3-4 ମାସ ବିଶ୍ରାମ ଦରକାର। 2024ରେ ଦିଲ୍ଲୀରେ ଏବଂ ରାଜ୍ୟରେ କଂଗ୍ରେସ ସରକାରକୁ ଆସିବ। ରାଜସ୍ଥାନ ଉଦୟପୁରରେ ଆସନ୍ତା 13-15 ଯାଏଁ ହେବା ପାଇଁ ଥିବା ଚିନ୍ତନ ଶିବିରରେ ଯୋଗ ଦେବାକୁ ଯିବା ଅବସରରେ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଶ୍ରୀମନ୍ଦିରକୁ ନେଇ ବିଜେଡ଼ି ଓ ବିଜେପି ନିଜର ଭାବମୂର୍ତ୍ତି ରକ୍ଷା କରିବା ପାଇଁ ରାଜନୀତି କରୁଛନ୍ତି। ଆମେ ସତ୍ୟରେ ଅଛୁ, ସେମାନଙ୍କ ଭଳି ବଳ କଷାକଷି ଆମେ କରୁନାହୁଁ। ଏଏସ୍ଆଇ କାହିଁକି ବିଳମ୍ବ କଲା ମୁଁ ଜାଣିନି, ତେଣୁ ଆଇନ କାନୁନ କରାଯାଇ କାମ ହେଉ ବୋଲି କହିଛନ୍ତି ନିରଞ୍ଜନ। ଚିନ୍ତନ ଶିବିର ବ୍ରଜରାଜମିରିରେ ଯାହା ଆଲୋଚନା ହେବା କଥା ଆଲୋଚନା ଚଳିଛି। ଆଜ୍ ଲଙ୍ଗ୍ ଆଜ୍ ଆଇ ଆମ୍ ଆକ୍ଟିଭ୍ ଆଣ୍ଡ କଂଗ୍ରେସ ମ୍ୟାନ୍ ଆଇ ମଷ୍ଟ ଷ୍ଟାର ପ୍ରଚାରକ ଲିଷ୍ଟ ହେଇଯାଇ 40 ଜଣଙ୍କର ଚାଲିଯାଉଲାଣି। ମୋତେ ଶେଷରେ ରାହୁଲ ଗାନ୍ଧୀ କହିଥିଲେ କ'ଣ ଆପଣ ଜମା କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି? ମୁଁ କହିଲି କଣ୍ଟିନ୍ୟୁ କରୁଛୁ ଆଜ୍ଞା, ମୋ ସ୍ୱାସ୍ଥ୍ୟଗତ କାରଣରୁ ମୁଁ ଯାଉଛି। ମୋତେ ଡାକ୍ତର କହିଛି 3-4 ମାସ ରେଷ୍ଟ ନେବା ପାଇଁ। ଆରେ ରାଜନୀତି ପୁରା କହିଲି, 2 ଜଣ ନିଜର ଇମେଜ୍ ରକ୍ଷା କରିବା ପାଇଁ ରାଜନୀତି କରୁଛନ୍ତି କିଛି ନୁହଁ। ବଟ୍ ଫ୍ୟାକ୍ଟ ରିମେନ୍ସ, ଯାହା କିଛି ହେବା କଥା ଆଇନ କାନୁନ ଅନୁସାରେ ହେବା ଉଚିତ।